हेलो फ्रेंड, जय जगन्नाथ। ଏବେ ଯେଉଁଠି ମୋ ଝିଅର ଜନ୍ମଦିନର ସକାଳେ ତାକୁ ମୁଁ ଉଠେଇଦେଲି, ଠିକ୍ ଗାଧେଇ ତାକୁ ନୂଆ ଡ୍ରେସ୍ ପିନ୍ଧିକି ମନ୍ଦିରକୁ ତା ମା ସାଥିରେ ସେ ଯାଇଥିଲା। ତାପରେ ଆସିକି ଆମ ଠାକୁର ଘରେ ତା ମା ପାଖରେ ବସିକି ଦେଖୁନି କେମିତି ପୂଜା ଦେଖୁଛି। ଏଇଟା ହେଉଛି ଆମର ଠାକୁର ଘର। ତାପରେ ମାଉସୀରେ ତା ପାଇଁ ମୁଁ ତା ମନ ପସନ୍ଦର ଖାଇବା ତିଆରି କରିଥିଲି। ସେ ଖାଇକି ପିଇଥିଲା କିନ୍ତୁ ଭିଡ଼ିଓ କରିପାରିନି। ତାପରେ ସନ୍ଧ୍ୟାରେ ତା ବାପା ତା ପାଇଁ ମୁଁ କେକ୍ ଆଣିଥିଲି। ତା ସାଙ୍ଗମାନଙ୍କୁ ବି ସେ ଡାକିକି ଆଣିଲା ହାରି, ଆଣିକିରି ତା ବାପା ସାଙ୍ଗରେ କେକ୍ କାଟିଲା। ଛୋଟିଆ ମିନି ବ୍ଲଗ୍ଟା ମୋତେ ଭଲ ଲାଗୁଥାଏ। ତେବେ ଲାଇକ୍, ସେୟାର, ଫଲୋ